ଚାଷୀଙ୍କୁ ଚକଡ଼ା ଚଡ଼କ, ଋଣ ଭାର କିପରି ଶୁଝିବେ ବଢ଼ିଲା ଚିନ୍ତା। ଚକଡ଼ା ପୋକ ଦାଉରେ ଉଜୁଡ଼ି ଯିବାକୁ ବସିଛି ଏକର ଏକର ଫସଲ। ଦିନରାତି ଝଳଭୁଆ ପରିଶ୍ରମ କରି ସୁନାର ଫସଲ ଫଳାଇଥିଲା ଚାଷୀ। କେଉଁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ପଞ୍ଚାୟତର ଏକର ଏକର ଜମିରେ ଫଳିଥିଲା ସୁନାର ଫସଲ। ଆଉ ଦିନ କେଇଟା ପରେ ଅମଳ କରିଥାନ୍ତା ଚାଷୀ, ମାତ୍ର ଅମଳ ଆଶା ମଉଳି ଯିବାକୁ ବସିଛି। ଚରି ଯାଇଛନ୍ତି ଚକଡ଼ା, ଧାର ଉଧାର କରି ଚାଷ କରିଥିବା ଚାଷୀ ଏବେ ଋଣ କିପରି ଶୁଝିବ ତାକୁ ନେଇ ଚିନ୍ତାରେ। ବର୍ଷେ ହେଲାଣି ଯେଉଁ କରୋନାରେ ଯେତେ କଷ୍ଟ ବର୍ତ୍ତମାନ ପାଉଛୁ, ତାପରେ ଏଇ ଯେଉଁ ବିଲ ସବୁ କରିଥିଲୁ ଧାର ଉଧାର ଆଣିକି ସବୁ ବିଲ କରିଥିଲୁ, କିନ୍ତୁ ସରକାର ଏମିତି ଆସିକି ଦେଖୁଛନ୍ତି ପଳାଇଯାଉଛନ୍ତି, କୌଣସି ପଦକ୍ଷେପ ନେଉନାହାନ୍ତି। ସମୁଦାୟ ଏଇଭଳିଆ ପୋକ ସବୁ ଖାଇକି ନାନାସ୍ଥାନ ହେଲାଣି, ଆଉ ସରକାର ଯଦି ଆମ କଥା ଯଦି ନ ବୁଝିବ ଆମେ ବିଷ ଇଣ୍ଟରେଷ୍ଟ ଖାଇକି ମରିମୁ ଆଉ କ'ଣ କରିମୁ। ଠିକ ଧାନ ଅମଳ ସମୟରେ ଚାଷୀଙ୍କ ଅବସ୍ଥାକୁ ବେହାଲ କରିଛି ଚକଡ଼ା ପୋକ। ଶହ ଶହ ଏକର ଧାନ ଫସଲକୁ ନଷ୍ଟ କରିଦେଲେଣି ଚକଡ଼ା। ଧାନ ତ ଦୂରର କଥା, ଆଉ ବିଲରୁ ପୁଆଳ ବି ବାହାରିବନି, ଏପରିକି ଗୋରୁ ଗାଈମାନଙ୍କୁ ବିଲର ପୁଆଳ ଖାଇବାକୁ ମିଳିବ ନାହିଁ। ଗୋଟିଏ ବିଲରୁ ଆଉ ଗୋଟିଏ ବିଲକୁ ଦେଖୁ ଦେଖୁ ମାଡ଼ି ଯାଉଛନ୍ତି ଚକଡ଼ା, ଫଳରେ ଏବେ ଉଜୁଡ଼ା ଫସଲ ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। କେବଳ କେଶଦୁରାପାଳ ନୁହେଁ, ନାରଙ୍ଗପୁର, ବରିପାଳ ଓ ବାଲିପାଳ, ମଙ୍ଗଳପୁର ଗ୍ରାମରେ ଅନେକ ଚାଷ ଜମିରେ ଚକଡ଼ା ପୋକ ଲାଗିଛି। କୀଟନାଶକ ପ୍ରୟୋଗ କଲେ ବି ମିଳୁନି ସୁଫଳ। ଅନ୍ୟପଟେ ଅଭିଯୋଗ ପରେ ବି କୃଷି ବିଭାଗ ଚୁପ୍ ବସିଛି। ଚକଡ଼ା ପୋକ ଚରିଥିବା ଅଞ୍ଚଳ ପରିଦର୍ଶନରେ ଆସିନାହାନ୍ତି କୌଣସି ଅଧିକାରୀ। ଚକଡ଼ା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ହଜାରରୁ ଅଧିକ ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଲୋନ୍ ହେଇଛି ଯେ ମୁଁ ଆଉ ଟଙ୍କା ଦେମି କୋଉଠୁ, ଧାନ ବିକିନେ ସେଟା ଦେମି ସରକାରକୁ? ଆଗେ ଆମେ କହୁଛୁ, କହିନେ କାହିଁ? ବିଲ ତ ମଲାନି, ଆସୁନାହାନ୍ତି କି ଶୁଣୁନାହାନ୍ତି, କିଛି ଆମ କଥା ବୁଝୁନାହାନ୍ତି। ଗତ ବର୍ଷ ସେମିତି ଲାଗିଥିଲା, ଆସିଥିଲେ ଏମିତି ଦେଖିଲେ ବିଲ ସବୁ ଫଟୋ ଉଠେଇକି ନେଇକି ଗଲେ, ଲିଷ୍ଟ କଲେ, ଆଉ କିଛି ନାହିଁ। ଆଉ କିଛି ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ନହେଲେ ଆମେ ନହେଲେ ଆଗେ ଆତ୍ମହତ୍ୟା କରିବୁ, ଆଉ କ'ଣ କରିବୁ। କୃଷି ବିଭାଗ ତରଫରୁ ମାଗଣାରେ ଔଷଧ ଯୋଗାଇ ଦେବା ସହିତ ଯେଉଁ ଚାଷୀମାନଙ୍କ ଧାନ ଚକଡ଼ା ପୋକ ଯୋଗୁଁ ନଷ୍ଟ ହୋଇଛି, ତୁରନ୍ତ ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। କେଉଁଝର ଘସିପୁରାରୁ ଅବିନାଶ ଶୈଳପତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।